ଆଜିର ସମାଜରେ ହେଉଥିବା ପ୍ରତ୍ୟେକ ଘରେ ଏବଂ ହୋଟେଲ କ୍ଲବରେ ଦେଖିବାକୁ ମିଳୁଛି। ଜନ୍ମଦିନ କେତେ ଆନନ୍ଦର ସହ ପାଳନ କରୁଛନ୍ତି ପ୍ରତ୍ୟେକ ବ୍ୟକ୍ତି, କିନ୍ତୁ ଜନ୍ମତିଥିର ଅର୍ଥ ଏବଂ ସତ୍ୟତା ଜଣା ନାହିଁ। ସେଥିପାଇଁ ପ୍ରତ୍ୟେକ ଘରେ ଜନ୍ମ ଦିବସରେ କେକ୍ କାଟି ମୋମବତୀ ଲିଭେଇ ବଡ଼ ଧୁମଧାମରେ ମଜା ନିଅନ୍ତି ଏବଂ ସେମାନଙ୍କ ପିତାମାତା ଏବଂ ପଡ଼ୋଶୀ ବି ସେଥିରେ ଖୁସି ନେଇଥାନ୍ତି। କିନ୍ତୁ ଏସବୁ କରିବା ବ୍ୟକ୍ତିତ୍ୱ ପାଇଁ ଉଚିତ ନୁହେଁ ଏବଂ ଶୁଭ ଅବସରରେ ଅମଙ୍ଗଳୀୟ ଅଟେ। ଜନ୍ମଦିନ ହେଉଛି ଆଗାମୀ ଜୀବନର ଏକ ନୂତନ ପରିଯାତ୍ରା। ଏଥିରେ ପ୍ରତ୍ୟେକ ଘରେ ଏବଂ ପ୍ରତ୍ୟେକ ପିତାମାତା ପକ୍ଷରେ ସର୍ବପ୍ରଥମେ ପିଲାଙ୍କୁ ଉଚିତ ଶିକ୍ଷା ଦେବା ଦରକାର। କାରଣ ଆପଣ ଯାହା ଦୁନିଆରେ ହେଉଛି ଦେଖୁଛନ୍ତି ଏବଂ ସେଇଟା ନିଜ ଘରେ ବି ପାଳନ କରୁଛନ୍ତି। ଏସବୁ ଧାରା ଏବଂ କଳ୍ପନା ଭୁଲ ଅଟେ। କାରଣ ଜନ୍ମଦିନର ଜୀବନର ଅଗ୍ନି ଶିଖାକୁ ଲିଭା ଯାଏନି। ଲିଭେଇବାର ଅର୍ଥ ଆପଣଙ୍କ ଜୀବନର ଆୟୁଷ ଦୀପକ୍ଷଣ ହେବାକୁ ଲାଗିଥାଏ। ଜନ୍ମଦିନ ହେଉଛି ପ୍ରତ୍ୟେକ ମଣିଷର ଆଗାମୀ ନୂତନ ପରିଯାତ୍ରା। ଏଥିରେ ସର୍ବପ୍ରଥମେ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ନୂତନ ବସ୍ତ୍ର ପରିଧାନ କରି ପ୍ରଥମେ ଘରେ ଗୋଟିଏ କଳସଟେ ବସାନ୍ତୁ ଏବଂ ଭଗବାନ ଶ୍ରୀ ନାରାୟଣଙ୍କ ନାମରେ ଦୀପଟିଏ ଅର୍ପଣ କରନ୍ତୁ ଏବଂ ପିତାମାତାଙ୍କୁ ଏବଂ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। ସନ୍ଧ୍ୟାରେ ଘରେ ସତ୍ୟନାରାୟଣ ପୂଜାଟିଏ ରଖନ୍ତୁ ଏବଂ ପୂଜା ବିଧି ଅନୁସାରେ ରଖନ୍ତୁ। ଏଥିରେ ପିଲାର ସୁକାର୍ଯ୍ୟ ଏବଂ ପରିବାରର ସର୍ବମଙ୍ଗଳ ହୋଇଥାଏ।